ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି, ଫଳରେ ଜିଲ୍ଲାର ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଜଳକା ନଦୀରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀର ବନ୍ୟା ଜଳ। ମଥାନି ନିକଟରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏଠାରେ 6.20 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପରି ଫୁଲାଡ଼ି ନିକଟରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବୁଢ଼ାପଳଙ୍ଗ ନଦୀର ଜଳସ୍ତର। ଏଠାରେ ବିପଦ ସଂକେତ 7.21 ମିଟର ଥିବାବେଳେ 7.30 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବାଲେଶ୍ୱର ସହର ମଧ୍ୟରେ ଦର୍ଜି ପୋଖରୀ, ଗୁଡ଼ିପଦା, ରାଣୀପାଟଣା, କଂଗ୍ରେସ ଗଳି ଆଦି ଜାଗାରେ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ସେପଟେ କଂଗ୍ରେସ ଗଳିରେ ଲୋକଙ୍କ ଘର ସାମ୍ନାରେ 3 ଫୁଟର ପାଣି ଦେଖିବାକୁ ମିଳିଛି। ତ ଗୋଟେପଟେ ବୁଢ଼ାବଳଙ୍ଗ, ତ ଅନ୍ୟପଟେ ଜଳକା, ଦୁଇଟି ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ରେ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ବୁଢ଼ାବଳଙ୍ଗରେ ମଧ୍ୟ ପ୍ରବାହିତ ହେଉଛି। ବାଲେଶ୍ୱର ସହର ମଧ୍ୟରେ କେତେକ ସ୍ଥାନରେ ମଧ୍ୟ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ରାସ୍ତା ଉପରେ 3 ଫୁଟରୁ ଅଧିକ ଉଚ୍ଚର ପାଣି ଜମା ରହିଛି। ମଥାନ ନିକଟରେ ଜଳକାର ବିପଦ ସଂକେତ 5.50 ଥିବାବେଳେ କିନ୍ତୁ ଜଳ ପ୍ରବାହିତ ହେଉଛି 6.20। ସେପରି ଫୁଲାଡ଼ି ନିକଟରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଅଧିକ ରହିଛି ବିପଦ ସଂକେତ ଠାରୁ। 7.21 ମିଟରରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଥିବା ବେଳେ ବିପଦ ସଂକେତ ରହିଛି 7.30 ମିଟର। ତ ଦୁଇଟି ନଦୀ ମୁଖ୍ୟତଃ ଜଳକା ଏବଂ ବୁଢ଼ାବଳଙ୍ଗ, ଏହି ଦୁଇଟି ନଦୀର ପ୍ରକୋପ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ବାଲେଶ୍ୱର ସହରର ଦର୍ଜି ପୋଖରୀ, ଗୁଡ଼ିପଦା, ରାଣୀପାଟଣା, କଂଗ୍ରେସ ଗଳି ଆଦି ଅଞ୍ଚଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତ ବାଲେଶ୍ୱରରେ କ'ଣ ରହିଛି ବାତ୍ୟା ଡାଏ ଯୋଗୁଁ ସ୍ଥିତି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ କ'ଣ ରହିଛି ବାଲେଶ୍ୱର ଜିଲ୍ଲାରେ ବନ୍ୟାର ସ୍ଥିତି ଏବଂ ବର୍ଷାର ପ୍ରକୋପ କମିଲାଣି ନା ପୂର୍ବ ଭଳି ଜାରି ରହିଛି? ଦେଖନ୍ତୁ ଶକ୍ତିଶାଳୀ, ଯଦି ଦେଖିବା ଦିନ 10ଟା ବେଳୁ ଟିକେ ବର୍ଷା କମିଯାଇଥିଲା, କିନ୍ତୁ ପୁଣି ବର୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବର୍ଷା ଜାରି ରହିଛି, ଯଦି ବା ଝିପ୍ଝିପ୍ ବର୍ଷା ହେଉଛି, ପ୍ରବଳ ବେଗରେ ବର୍ଷା ହେଉନି, କିନ୍ତୁ ବର୍ଷା ଜାରି ରହିଛି। ସେହିଭଳି ଯେତେବେଳେ ବର୍ଷା ଯେହେତୁ 2 ଦିନ ଧରି ଲଗାତାର ଜାରି ହେଲା, ସେତେବେଳେ ଦେଖିବା ଆମେ ଜଳକା ନଦୀ ଏବଂ ବୁଢ଼ାବଳଙ୍ଗ ନଦୀ, ଏହି ଦୁଇଟି ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇଲା। ବର୍ତ୍ତମାନ ଯଦି ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିବ, ଜଳକା ଯେଉଁ ରହିଛି ଜଳସ୍ତର 6.20ରେ ରହିଛି, ସ୍ଥିର ହୋଇ ରହିଯାଇଛି, ତେଣୁ ଆଶା ଯାହା କରାଯାଉଛି, ଯଦି ବର୍ଷା ଆଉ ଜୋରରେ ନ ହେବ, ତାହେଲେ ସେ 6.20ରେ ହିଁ ଜଳକାର ଜଳସ୍ତର ରହିବ, ଯାହା ସାମାନ୍ୟ ଆଶ୍ୱସ୍ତି ନିଶ୍ଚିତ ଭାବରେ। ଯଦି ବା ଚାଷ ଜମି ନଷ୍ଟ ହୋଇଯାଉଛି, କିନ୍ତୁ ଲୋକଙ୍କ ଘର ବା ଲୋକଙ୍କ ବିପଦ ପାଇଁ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିବ, ଯେହେତୁ ସ୍ଥିର ହେବାରେ ବର୍ତ୍ତମାନ ଲାଗିଛି। କିନ୍ତୁ ବୁଢ଼ାବଳଙ୍ଗର ଯଦି ଜଳସ୍ତର ଦେଖିବା, ବୁଢ଼ାବଳଙ୍ଗର ନଦୀର ଜଳସ୍ତର କ୍ରମାଗତ ବୃଦ୍ଧି ପାଉଛି, ଯଦି ବା ବିପଦ ସଂକେତ ବର୍ତ୍ତମାନ ଛୁଇଁନି, କିନ୍ତୁ ଯେଉଁ ସତର୍କ ସଂକେତ ଥିଲା ତାହା ବର୍ତ୍ତମାନ କ୍ରସ୍ କରିଯାଇଛି, ବା 7.21 ସତର୍କ ସଂକେତ ଥିଲାବେଳେ ବର୍ତ୍ତମାନ 7.48ରେ ଜଳ ପ୍ରଭାବିତ ହେଉଛି। ତେଣୁ ଯଦି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼େ, ତାହେଲେ ନିଶ୍ଚିତ ଭାବରେ ବନ୍ୟାର ଆଶଙ୍କା ଉପୁଜିପାରେ। ଆଉ ବୁଢ଼ାବଳଙ୍ଗ ନଦୀ ଯଦି ବନ୍ୟାର ଆଶଙ୍କା ଉପୁଜିବ, ସଦର ବ୍ଲକର ଅନେକ ପଞ୍ଚାୟତ ରହିଛି, ଶତାଧିକ ପଞ୍ଚାୟତ ନଷ୍ଟ ହେବ। ଆମେ ମଧ୍ୟ ଆପଣ ଚିତ୍ର ଦେଖିବୁ ମଧ୍ୟ, ଯେଉଁ ଜାଗାରେ ଆମେ ଅଛୁ, ଇଏ ଆପଣ ଚିତ୍ର ଦେଖି ଜାଣିପାରୁଥିବେ ଯେ ଇଏ କୌଣସି ନଦୀର ଦୃଶ୍ୟ ନୁହଁ, ଇଏ ହେଉଛି ଚାଷ ଜମି ବା ଲୋକଙ୍କ ଘର ପୁରା ଗାଁ ରହିଯାଇଛି, ଯେଉଁଠି ପୁରା ପାଣି। ବର୍ତ୍ତମାନ ଯଦି ବା ବିପଦ ସଂକେତ ପାରି ନାହିଁ ଜଳସ୍ତର, କିନ୍ତୁ ସତର୍କ ସଂକେତ ପାରି ସାରିଛି, ଆଉ ଯେହେତୁ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହୁଛି ସେଗୁଡ଼ା ପୁରା ପାଣିରେ ବର୍ତ୍ତମାନ ସୁଦ୍ଧା ବୁଡ଼ିକି ରହିଛି ଏବଂ ପାଣି ବିଭିନ୍ନ ଜାଗାରେ ମଧ୍ୟ ପ୍ରବେଶ କରିବା ଆରମ୍ଭ କଲାଣି। ଆଉ ଯଦି ଜଳସ୍ତର ଏଭଳି ବଢ଼ିବାରେ ଲାଗିବ, କାରଣ ଯାହା ସୂଚନା ମିଳୁଛି ପ୍ରତି ଘଣ୍ଟାରେ 0.10 ମିଟର ଜଳସ୍ତର ବଢ଼ୁଛି, ଆଉ ବାଲେଶ୍ୱରରେ ବି ଯଦି ଦେଖାଯିବ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 176 ମିଲିମିଟର ବର୍ଷା ହୋଇସାରିଲାଣି। ତେଣୁ ଯେଭଳି ବର୍ଷା ଲଗାତାର ଜାରି ରହିଛି, ତା ସହିତ ବିଭିନ୍ନ ଜାଗାରେ ଜଳସ୍ତର ବଢ଼ୁଛି, ତେଣୁ ନିଶ୍ଚିତ ଭାବରେ ଆଶଙ୍କା କରାଯାଉଛି ଯେ ବନ୍ୟା ପରିସ୍ଥିତି ଉପୁଜିପାରେ। ଆଉ ଯଦି ବୁଢ଼ାବଳଙ୍କ ନଦୀ ଜଳସ୍ତର ବଢ଼ିବ, ତାହେଲେ ନିଶ୍ଚିତ ସଦର ବ୍ଲକର ଅନେକ ଲୋକଙ୍କ ପାଖରୁ ଆରମ୍ଭ କରି ଅନେକ ଘର ନିଶ୍ଚିତ ଭାବରେ ଆଫେକ୍ଟ ହେବ, ନିଶ୍ଚିତ ଭାବରେ ସେମାନଙ୍କ ବନ୍ୟା ଆଶଙ୍କା ମଧ୍ୟ କରାଯାଇପାରିବ। ଶକ୍ତିଶାଳୀ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଦୁଇଟି ନଦୀ, ଖାସ କରି ଜଳକା ଏବଂ ବୁଢ଼ାବଳଙ୍ଗ, ଦୁଇଟି ନଦୀର ଜଳସ୍ତର
अधिक रही वृद्धि पाउछि बुढ़ा बाळंकर जलस्तर किंतु विपद संकेत तले रही सेपटे वर्षा परिमाण जेहेतु कमुचि तेणु बात्या आशंका हुएत टळी जाई पारे एवं नदी गुड़िकर जलस्तर आगकु कमी पारे बोली आशा करा जाउछि।